ସକାଳୁ ସକାଳୁ ମନ୍ଦିରରେ ଲାଗିଲା ଲୋକଙ୍କ ଗହଳି। ଆଖପାଖ ଅଞ୍ଚଳର ଅନେକ ଲୋକ ଆସିଥିଲେ ମନ୍ଦିର, ହେଲେ ଦିଅ ଦର୍ଶନ ପାଇଁ ନୁହେଁ, ବରଂ ଏକ ଅଘଟଣର ଦୃଶ୍ୟ ଦେଖିବା ପାଇଁ। କାରଣ ମନ୍ଦିର ପାର୍ଶ୍ୱରେ ଥିବା କୂଅରେ ଭାସୁଥିଲା ଏକ ମୃତଦେହ, ଯାହାକୁ ଦେଖି ଲୋକମାନେ ସଙ୍ଗେ ସଙ୍ଗେ ପୋଲିସ ଓ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ପରେ ପୋଲିସ ସେଠାରେ ଯାଇ ପହଞ୍ଚିଥିଲା, ଆଉ ପୋଲିସର ଉପସ୍ଥିତିରେ ଅଗ୍ନିଶମ ବାହିନୀ କୂଅ ଭିତରୁ ମୃତଦେହକୁ ଉଦ୍ଧାର କରିଥିଲେ। ହେଲେ କୂଅ ଭିତରକୁ ଯୁବକର ମୃତଦେହ କିପରି ଆସିଲା ବୋଲି ଲୋକଙ୍କର ଚର୍ଚ୍ଚା ଲାଗି ରହିଥିଲା। ଏଭଳି ଘଟଣା ଦେଖିବାକୁ ମିଳିଛି ଗୋପ ବ୍ଲକ ଇତିଭୁଆ ପଞ୍ଚାୟତ କବିରାଜପୁର ଗ୍ରାମରେ। ସୂଚନା ଅନୁସାରେ ସେହି ଗ୍ରାମର ବୁଦ୍ଧେଶ୍ୱର ମନ୍ଦିର କୂଅରୁ ଆଜି ଜଣେ ଅଚିହ୍ନା ଯୁବକର ଶବ ଉଦ୍ଧାର କରାଯାଇଛି। ଖବର ପାଇ ରାମଚଣ୍ଡି ଥାନା ଅଧିକାରୀ ସୁରେଶ ପୃଷ୍ଟି ଏକ ଟିମ୍ ସହ ସେଠାରେ ପହଞ୍ଚିବା ପରେ ଗୋପ ଅଗ୍ନିଶମ ବିଭାଗ ମଧ୍ୟ ପହଞ୍ଚି ଶବକୁ କୂଅ ଭିତରୁ ଉଦ୍ଧାର କରିଥିଲା। ତେବେ ଯୁବକ ଜଣକୁ କେହି ହତ୍ୟା କରି ମୃତଦେହକୁ କୂଅ ଭିତରେ ଫିଙ୍ଗି ଦେଇଥିବା କୁହାଯାଉଥିବା ବେଳେ ଆଉ କେହି ସନ୍ଦେହ କରୁଛନ୍ତି ଯେ ମୃତ ଯୁବକ ଜଣକ କୂଅଙ୍କୁ ଡେଇଁ ଜୀବନ ହାରିଛନ୍ତି ବୋଲି। ହେଲେ ଏପର୍ଯ୍ୟନ୍ତ ଯୁବକଟିର ପରିଚୟ ମିଳିପାରିନାହିଁ। ତେବେ ରାମଚଣ୍ଡି ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଅଧିକ ତଦନ୍ତ ଚଳାଇଛନ୍ତି। ତଦନ୍ତ ପରେ ଯୁବକର ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ରାମଚଣ୍ଡି ଥାନା ଅଧିକାରୀ ସୁରେଶ ପୃଷ୍ଟି ସୂଚନା ଦେଇଛନ୍ତି। କୋଣାର୍କରୁ ସୁକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।